ସେଦିନ ମୁଁ ଆଉ ଆମ ଟିମ୍ ନଈକି ଯାଇଥିଲୁ ଗାଧୋଇବା ପାଇଁ। ସମସ୍ତେ ଖଣ୍ଡେ ଖଣ୍ଡେ ନାଲି ଗାମୁଛା ପିନ୍ଧିଥିଲୁ। ପାଖାପାଖି ଛାତିଏ ପାଣି ହବ, ତା ଭିତରେ ପଶି ଗାଧେଇଲୁ। ଯୋଗୀ, ମାନସ, ସନ୍ଦୀପ, ସତ୍ୟ, ମୋଟା, ବିବେକ ଆଉ ସମସ୍ତେ ସମସ୍ତେ ଗାଧେଇଲୁ, ମଜା କଲୁ, ମସ୍ତି କରିଥିଲୁ। ଏତିକି ବେଳେ ଯୋଗୀ କ'ଣ କରିଛି ନା, ପାଣି ଭିତରେ ପଶି ମାନସର ଗାମୁଛାଟାକୁ ନେଇ ଆସିଛି। ମାନସଟା ଡହଳ ବିକଳ ହଉଥାଏ, ଭାଇମାନେ ମୋ ଗାମୁଛା ଫେରେଇ ଦିଅ। କିନ୍ତୁ ଏମାନେ ବେଖାତିରି କରି ସେ ଗାମୁଛାଟାକୁ ଖାଲି ଏପଟ ସେପଟ ଏପଟ ସେପଟ କରୁଥାନ୍ତି। ତାପରେ ସନ୍ଧ୍ୟା ହେଇଗଲା, କିଏ କୁଆଡ଼େ ସବୁ ଘରକୁ ଗଲେ। ପାଖାପାଖି ବିତିଗଲା 5 ବର୍ଷ। ସେଦିନ ମୁଁ ନଈକି ଯାଇଥାଏ ଗାଧେଇବା ପାଇଁ, ତ ନଈକି ଦେଖି ମୋ ହଉସି ଉଡ଼ିଗଲା। ମାନସଟା ସେମିତି ଛିଡ଼ା ହେଇଥାଏ। ପାଣି ପାଖାପାଖି ଶୁଖି ଯାଇଥାଏ, ପାଖାପାଖି ଆଣ୍ଠୁଏ ପାଣି ହେଇଯାଇଥାଏ, ସେ ସେମିତି ଛିଡ଼ା ହେଇଥାଏ। ତାକୁ ଦେଖି ମୋ ଦେହ ଆଉ ରୁମ ପୁରା ଟାଙ୍କୁରି ଉଠିଲା। ମୋ ଛାତିରୁ କୁହ ଆଉ ମୁଁ ଆଉ ସହିପାରିଲିନି। ଆଉ ମନେ ମନେ ଭାବିଲି, ଏତେ ବଡ଼